ଗପଟିର ନାଁ ପିଆଜ ଚୋର। ଥରେ ପିଆଜର ଦାମ ହୁ ହୁ ହୋଇ ବଢ଼ିଲା। ଆଞ୍ଜୁଳାଏ ପଇସା ଦେଲେ ବି ପିଆଜ ଦୁଇଟା ମିଳିଲାନି। ସୁନା ଭଳି ପିଆଜ ଦାମିକା ହୋଇଗଲା। ସେତିକିବେଳେ ଗୋଟିଏ ଚୋର ଧରା ପଡ଼ିଲା ସେହି ରାଜ୍ୟରେ। ଚୋର ଧରିବା ଲୋକେ ତାକୁ ରାଜାଙ୍କ ପାଖକୁ ପଠାଇଦେଲେ। ଜେରା କରୁ କରୁ ଜଣାପଡ଼ିଲା ଯେ ଗୋଟିଏ ଦୋକାନରୁ 2 କେଜି ପିଆଜ ନେଇ ପଳାଉଥିବା ବେଳେ ସେ ଧରାପଡ଼ିଛି। ଚୋରି କରିବା ମହାପାପ। ରାଜା ଚୋର ପାଇଁ କଠୋର ଦଣ୍ଡର ବ୍ୟବସ୍ଥା କଲେ। ସେ ଚୋରକୁ କହିଲେ, ମୁଁ ତୁମ ପାଇଁ 3ଟି ଦଣ୍ଡର ବ୍ୟବସ୍ଥା କରିଛି। ଭାବିଚିନ୍ତି ଯେକୌଣସି ଗୋଟିଏ ଦଣ୍ଡ ପସନ୍ଦ କରିପାର। ପ୍ରଥମ ଦଣ୍ଡଟି ହେଲା ଯେ ଚୋରି କରିଥିବା 2 କେଜି ପିଆଜ ତୁମକୁ ଏକାଥରକେ ଖାଇବାକୁ ପଡ଼ିବ। ଦ୍ୱିତୀୟଟି ହେଲା ବିଚ୍ ବଜାରରେ ତୁମକୁ 20 ପାହାର ଚାବୁକରେ ପିଟାଯିବ। ତୃତୀୟଟି ହେଲା ଚୋରି ବାବଦକୁ 500 ଟଙ୍କା ଜୋରିମାନା ତୁମକୁ ଦେବାକୁ ପଡ଼ିବ। ତୁମର କ'ଣ ଇଚ୍ଛା? ଚୋର ଚଟ କରି କହିଲା, ହଜୁର, ପ୍ରଥମ ଦଣ୍ଡଟି ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ। ସେହି ଅନୁସାରେ 2 କେଜି ଯାକ ପିଆଜ ଚୋର ଆଗରେ ଥୁଆ ହେଲା। 2-4ଟା ପିଆଜ ସେ ଖାଇଛି କି ନାହିଁ ତାର ଆଖି କାନରୁ ପାଣି ବାହାରିଲା। ସେ ମଲି ମଲି ବୋଲି ଡାକିଲା। ଶେଷରେ ହାତ ଯୋଡ଼ି କହିଲା, ଧର୍ମାବତାର, ମୋତେ ଦ୍ୱିତୀୟ ଦଣ୍ଡଟି ଦେଲେ ଚଳିବ। ପ୍ରଥମଟି ଗ୍ରହଣ କରିବାକୁ ମୁଁ ଅସମର୍ଥ। ଚୋର କହିବା ଅନୁସାରେ ଚାବୁକ ପାହାର ଦଣ୍ଡ ଆରମ୍ଭ ହେଲା। ଏବେ 2-4 ପାହାର ପଡ଼ିଛି କି ନାହିଁ ତା ଦେହ ହାତ ଫାଟି ଧୀରେ ଧୀରେ ଧାର ଧାର ରକ୍ତ ବୋହିଲା। ମରିଗଲି ମରିଗଲି ବୋଲି ଡାକ ଛାଡ଼ିଲା। ପୁଣି ହାତ ଯୋଡ଼ି କହିଲା, ମା ବାପ, ମୋତେ ତୃତୀୟ ଦଣ୍ଡଟି ଦିଅନ୍ତୁ ପଛେ ଏ ଦ୍ୱିତୀୟ ଦଣ୍ଡ ମୁଁ ସହିପାରିବିନି। ମୋତେ ଦୟା କରନ୍ତୁ। ସେଇଆ ହେଲା। ଚାବୁକ ପାହାର ଆଉ ପଡ଼ିଲା ନାହିଁ। ଚୋର ଘରକୁ ଯାଇ ନିଜ ଆସବାବପତ୍ର ବିକି 500 ଟଙ୍କା ଜୋରିମାନା ଦେଇ ଦଣ୍ଡରୁ ମୁକ୍ତି ପାଇଲା। ପିଠି ମୁଣ୍ଡ ଆଉଁସି ଆଉଁସି ଘରକୁ ଫେରୁଥିଲା ବେଳେ ଚୋର ଭାବୁଥିଲା, ମୂଳରୁ 500 ଟଙ୍କା ଜୋରିମାନା ଦେବା କଥାଟା ଭାବିଥାନ୍ତି କି?